ଢେଙ୍କାନାଳ ଜିଲ୍ଲାରେ ଗତକାଲି ଗୋଟିଏ କରୋନା ପଜିଟିଭ ବାହାରିଛି, ତେଣୁ ସେ ବାହାରିଲା ପରେ ଆମ ଜିଲ୍ଲା ପ୍ରଶାସନ ତତ୍କ୍ଷଣାତ୍ ଆମର ପଦକ୍ଷେପ ଆରମ୍ଭ କରିଦେଇଥିଲେ। ତ ତାପରେ ପରେ ଆମେ ସେଇ ବ୍ୟକ୍ତିଙ୍କୁ ଆମେ ଅସିର ହସ୍ପିଟାଲକୁ ପଠାଇ ଦେଇଥିଲୁ, କିନ୍ତୁ ଯେଉଁଟାକୁ ଆମେ ପଜିଟିଭ ବାହାର କଲୁ ସେ ଲୋକ ମାନେ 14 ଦିନ କ୍ରସ କରିସାରିଲା ପରେ ମଧ୍ୟ ଯେଉଁଦିନ ଆମେ ସାମ୍ପଲ ଟେଷ୍ଟ କଲୁ ତା କୌଣସି ଲକ୍ଷଣ, ଥଣ୍ଡା, ଜ୍ୱର, କାଶ କୌଣସି ନଥିଲା। ତେଣୁ ଏ ରୋଗର 14 ଦିନ କ୍ରସ କଲେ ମଧ୍ୟ ଏବଂ ଲକ୍ଷଣ ନଥିଲେ ମଧ୍ୟ ରୋଗ ନାହିଁ କହିବାଟା ଠିକ ହେବନି। ଯେତେବେଳେ ଆମେ କିଛି ବି ସୂଚନା ପାଇବୁ ତାପରେ ଆମେ ତାକୁ ସାମ୍ପଲ ଟେଷ୍ଟ କରିବାର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ସେଇ ବ୍ୟକ୍ତି ଆମର ଚିହ୍ନଟ ହେଲା ପଜିଟିଭ, ତାପରେ ଆମେ ଯେଉଁ ଏରିଆରେ ସେ ଆଇଡେଣ୍ଟିଫାଇ ହୋଇଥିଲେ ସେଇ ଏରିଆରେ ଆମେ ତାକୁ ସାନିଟାଇଜ କରିଦେଲୁ ଏବଂ ତାପରେ ଆମେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଦେଲୁ। ସେଇ ମହିଳା ବ୍ୟକ୍ତିଙ୍କ ସହିତ କେତେ ଜଣ ଲୋକ ତାଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ, ତେଣୁ ଆମ କଣ୍ଟାକ୍ଟ ଟ୍ରେସିଂ ପରେ ଆମେ ଜାଣିଲୁ 20 ଜଣ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସେ 20 ଜଣ ଭିତରୁ 14 ଜଣ ଯେହେତୁ ତାଙ୍କ ସଙ୍ଗରେ ଥିଲେ, ତେଣୁ ବାକି ଆମେ 6 ଜଣଙ୍କୁ ଆଜି ଆମେ ତାକୁ ସାମ୍ପଲ ନେବା ସହିତ ଅନ୍ୟମାନେ ଯେଉଁମାନେ ଇଣ୍ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ ଟୋଟାଲ ଆମେ ଆଜି 12 ଜଣଙ୍କର ସାମ୍ପଲ କଲେକ୍ସନ କରି ପଠାଇ ଦେଉଛୁ। ତେଣୁ ଆଜିଠାରୁ ଆମେ ଆଉ ଟିକେ କଠୋର ନିଷ୍ପତ୍ତି ନେଇଛୁ। ତ ଯେଉଁ ଏରିଆରେ ମୀନା ବଜାର ଏରିଆରେ ପାର୍ଟିକୁଲାରଲି ସେ ଯେଉଁ ଆକ୍ରାନ୍ତ ବ୍ୟକ୍ତି ଆମେ ଆଇଡେଣ୍ଟିଫାଇ କଲୁ, ତ ସେ ଏରିଆକୁ ଆମେ ଲକ୍ଡାଉନଟାକୁ ଆଉ ଟିକେ ସମ୍ପୂର୍ଣ୍ଣ ଲକ୍ଡାଉନ ଆମେ କରିଦେଇଛୁ। ତା ଅର୍ଥ ସେଠି ଟିକେ ମୁଭମେଣ୍ଟ ରେଷ୍ଟ୍ରିକ୍ସନ ହୋଇଛି, ତ ସବୁ ଲୋକ ସେଠିକି ଯିବେ ନାହିଁ ଏବଂ ଆସିବେ ନାହିଁ ଏବଂ ଢେଙ୍କାନାଳ ଟାଉନକୁ ଆମେ ଟିକେ ଆଉ ଟିକେ ଷ୍ଟ୍ରିକ୍ଟ ଲକ୍ଡାଉନ ଆମେ କରିଛୁ, ସଦ୍ୟ ଲୋକଙ୍କର ମୁଭମେଣ୍ଟ ଆଉ ଟିକେ କମ୍ ରହିବ। ତା ସହିତ ଆମେ ଆଜି ଯେତେ ଇମ୍ପୋର୍ଟାଣ୍ଟ ପ୍ଲେସ ଗୁଡ଼ାକ ଥିଲା ଯେଉଁଠି ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର କରିଥିଲୁ ତାକୁ ମଧ୍ୟ ସେନ୍ସିଟାଇଜ କରିଛୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ଯେହେତୁ ଲୋକମାନଙ୍କୁ ଚିହ୍ନିବା ମୁସ୍କିଲ ଅଛି, ତେଣୁ ଆମେ ଆଜି ଏଣ୍ଟାୟର ଢେଙ୍କାନାଳ ଟାଉନ ପାଇଁ ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟର ୱାଇଜ ଗୋଟେ ଟିମ୍ କରିଛୁ। ଅଙ୍ଗନବାଡ଼ି ସେଣ୍ଟର ରହିବେ, ସେଥିରେ ଆପଣଙ୍କର ଟିଚର ରହିବେ ଏବଂ ଯେଉଁଠି ଆଶା କର୍ମୀ ଥିବେ ସେମାନେ ମଧ୍ୟ ସେଥିରେ ସାମିଲ ହେବେ। ସେମାନେ ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରକୁ ୟୁନିଟ୍ ହିସାବରେ ଯେଉଁ ଧରାଯାଇଛି ସେମାନେ ତାଙ୍କର ସ୍ୱାସ୍ଥ୍ୟ ବାବଦରେ ପ୍ରଶ୍ନ ପଚାରି ତାର ଆମକୁ ରିପୋର୍ଟ ଆଣିବେ। ସେମାନେ ପ୍ରଶ୍ନ ପଚାରିବେ ଯେ ସେମାନଙ୍କୁ ଥଣ୍ଡା, ଜ୍ୱର, କାଶ କାହାରି ଅଛି କି, ତ ଯେଉଁମାନଙ୍କର ସେଭଳି କିଛି ସିମ୍ପଟମ୍ ଥିବ ତ ସେଟା ଇମିଡିଏଟଲି ଆମେ ମେଡିକାଲ ଟିମ୍କୁ ଦେଲେ ସେମାନଙ୍କୁ ପୁଣି ସେମାନଙ୍କ ଉପରେ ଯାଞ୍ଚ କରିବେ ଏବଂ ସେ ଯାଞ୍ଚରେ ସ୍କ୍ରିନିଂ ହୋଇସାରିଲା ପରେ ଯାହାର ଲକ୍ଷଣ ଆସିବ ତ ସେମାନଙ୍କର ଆମେ ସାମ୍ପଲ ଟେଷ୍ଟ କରିବା। ତେଣୁ ଏହା ମାଧ୍ୟମରେ ଆମେ ପ୍ରକୃତରେ ଜାଣିପାରିବା ଯେ କେଉଁମାନେ ଆକ୍ରାନ୍ତ ବ୍ୟକ୍ତି ଯଦି ରହିଯାଇଥିବେ ତାକୁ ମଧ୍ୟ ଆମେ ସାମ୍ପଲ ଟେଷ୍ଟ ମାଧ୍ୟମରେ ଆମେ ଜାଣିପାରିବା। ଆଉ ଗୋଟିଏ ବଡ଼ ଜିନିଷ ହେଉଛି ଯେହେତୁ 10 ତାରିଖରୁ 17 ତାରିଖ ମଧ୍ୟରେ ତ ଯେଉଁ 10 ଜଣ ଲୋକ ଆସିଥିଲେ 5 ଜଣ ମହିଳା ଏଇ 3 ଜଣଙ୍କ ପରିବାର ଯେଉଁ ରହିଥିଲେ ସେମାନଙ୍କୁ ଆମେ ତ କ୍ୱାରେଣ୍ଟାଇନ୍ ରଖିଛୁ। ମସଜିଦରେ ମଧ୍ୟ ସେମାନେ ଶୁକ୍ରବାର ଦିନ 13 ତାରିଖ ଯାଇଥିଲେ, ତେଣୁ ସେହି ମସଜିଦକୁ ବହୁତ ଲୋକ ଯାଇଥିଲେ, ତେଣୁ ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବାଟା ଆମ ପାଇଁ ଡିଫିକଲ୍ଟ ଅଛି। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ସେହି ମସଜିଦର ମୌଲବୀକୁ ଆମେ ଅନୁରୋଧ କରିଥିଲୁ, ସିଏ ତାଙ୍କୁ ଅପିଲ୍ କରନ୍ତୁ ତାଙ୍କର ସମ୍ପ୍ରଦାୟର ସମସ୍ତ ବ୍ୟକ୍ତିକୁ ସୋ ଦେଟ୍ ସେମାନେ ଭଲୁଣ୍ଟାରି ସେମାନେ ମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ସେମାନେ ଆମର ଜିଲ୍ଲା ଯେଉଁ ଅଛି କଣ୍ଟ୍ରୋଲ ରୁମ୍ ଏବଂ ଷ୍ଟେଟ୍ର କଣ୍ଟ୍ରୋଲ ରୁମ୍ ଯେଉଁ 104 ଅଛି ସେମାନେ ପଞ୍ଜୀକୃତ କରନ୍ତୁ, ତାଙ୍କୁ ଯେଉଁ ପ୍ରକାର ମେଡିକାଲ ସାହାଯ୍ୟ ଦେବା କଥା ଦିଆଯିବ। ତେଣୁ ଆମ କଥା ମାନି ମୌଲବୀ ମଧ୍ୟ ସେ ତାଙ୍କର ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମେ ସମସ୍ତଙ୍କୁ ଅପିଲ କରୁଛୁ, ସମସ୍ତେ ସେଟାକୁ ମାନନ୍ତୁ ଏବଂ ପଞ୍ଜୀକୃତ କରନ୍ତୁ ଏବଂ ସେମାନଙ୍କର ହୋମ୍ କ୍ୱାରେଣ୍ଟାଇନ୍ରେ ରହନ୍ତୁ। ତେଣୁ ବର୍ତ୍ତମାନ ଆମ ପ୍ରଶାସନ ମାଇକ୍ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଅପିଲ କରୁଛନ୍ତି ଯେ ଯେଉଁମାନଙ୍କର ଜିଦି ସେମାନେ ଜାଣିଛନ୍ତି କୌଣସି ଲୋକ ସେ ସନ୍ଦିଗ୍ଧ ରୋଗ ସହିତ ସଂସ୍ପର୍ଶରେ ଆସିଛନ୍ତି ବା ମସଜିଦ ଯାଇଛନ୍ତି, ସେମାନେ ଆମ ପାଖରେ ଜଣେଇଲେ ଆମେ ସେମାନଙ୍କୁ ରେଜିଷ୍ଟ୍ରେସନ କରିବା ସହିତ ତାଙ୍କର ଆମେ ପରୀକ୍ଷା ନିରୀକ୍ଷା କରି ତାର ସାମ୍ପଲ ଟେଷ୍ଟ କରାଇବୁ। ତେଣୁ ଯେଉଁ ଏରିଆରେ ପାର୍ଟିକୁଲାରଲି ମୀନା ବଜାରରେ ଆମେ ଯେଉଁ କରିଛୁ ଟିକେ ମାନେ ସମ୍ପୂର୍ଣ୍ଣ ଲକ୍ଡାଉନ ଯେଟା ଆମେ କହିବା, ସେହି ଏରିଆରେ ଆମେ ଭେଜିଟେବୁଲ ଏବଂ ଗ୍ରୋସରୀ ଆଇଟମ ମଧ୍ୟ ମାନେ ହୋମ୍ ଡେଲିଭରି କରିବାର ବ୍ୟବସ୍ଥା କରୁଛୁ। ସେମାନେ ବାହାରକୁ ନ ବାହାରିଲେ ମଧ୍ୟ ତାଙ୍କର କୌଣସି ଯେଭଳି ଅସୁବିଧା ନ ହେବ ସେଥିପାଇଁ ଆମେ ପଦକ୍ଷେପ ନେଇଛୁ। ତ ଏହି ପରିପ୍ରେକ୍ଷୀରେ ମୋ ଢେଙ୍କାନାଳ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରିବି ଯେ ସେମାନେ
आमे ए जो छुट्टी 4 दिन अछि 14 तारिख पर्यंत आमे ए लॉकडाउन टाकु संपूर्ण लॉकडाउन करिबा तो सेमाने घरु न बाहरंतु आवश्यक थिले मास्क पिंधि आसंतु किंतु सामाजिक दूरता बजाय रखंतु आमे जते नियम को मानिबा ए रोग को सेते आमे दूरै रखि परिबा जदि आमे लॉकडाउन को न मानिबा एबे 30 तारिख पर्यंत आमर ओडिसा सरकार घोषणा करिसंति जदि आमे न मानिबा 30 तारिख आगामी दिन को मध्ये होचिबार संभावना अछि नियम को मानिबा ए लॉकडाउन पीरियड से कमिबो तेणु मोर समस्त को अनुरोध घर भितरे रहंतु समस्ते सुस्थ रहंतु मास्क पिंधि पदाक बाहरंतु सामाजिक दूरता बजाय रखंतु धन्यवाद।